ବିଏମ୍ସି ର ଚିନ୍ତା। ଟ୍ରାଫିକ୍ ଛକରେ ବିଏମ୍ସି ଲଗାଇଲା ଗ୍ରୀନ୍ ସେଟ। ସୌନ୍ଦର୍ଯ୍ୟକରଣ ନାଁରେ ଗଛ କାଟ ପାଇଁ ବଢୁଛି ତାତି। ଅଭିଯୋଗ, ଟେଣ୍ଟ ଲଗାଇ ପ୍ରହସନ କରୁଛି ବିଏମ୍ସି। ତତଲା କଡ଼େଇରେ ଭାଜି ହେଉଛି ପୁରା ଓଡ଼ିଶା। ସ୍ମାର୍ଟ ସିଟି ବି ଏଥିରୁ ବାଦ ପଡ଼ିନି। ଲଗାତାର 15 ଦିନ ଧରି ରାଜଧାନୀରେ ହେଉଛି ଅଗ୍ନିବର୍ଷା। ପାରଦ 40 ଡିଗ୍ରୀ ଉପରେ। ଏବେ ବାଇକ୍ ଆରୋହୀଙ୍କ ଲାଗି ବିଏମ୍ସି କରିଛି ଚିନ୍ତା। ରାଜଧାନୀର ବ୍ୟସ୍ତ ବହୁଳ ଟ୍ରାଫିକ୍ ଛକରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ହୋଇଛି ଅସ୍ଥାୟୀ ସେଡ୍ର ବ୍ୟବସ୍ଥା। ଖାସ କରି ଟ୍ରାଫିକ୍ ପୋଷ୍ଟରେ ଖରାର ଯନ୍ତ୍ରଣା ବଳି ଯାଉଥିଲା। ଲୋକଙ୍କୁ ମୁଣ୍ଡ ଫଟା ଖରାରୁ ମୁକ୍ତି ଦେବା ପାଇଁ ଟ୍ରାଫିକ୍ ପୋଷ୍ଟରେ ସବୁଜ ପାଲ ଲଗାଇଛି ବିଏମ୍ସି। ବାଇକ୍ ଆରୋହୀଙ୍କୁ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତ ଦେବାକୁ ଭୁବନେଶ୍ୱରରେ ପ୍ରାଥମିକ ପର୍ଯ୍ୟାୟରେ ନାଲ୍କୋ ଛକ ଭଳି ପ୍ରମୁଖ 10 ଛକରେ ଏଭଳି ଲାଗିଛି। ଆଗାମୀ ଦିନରେ ଭୁବନେଶ୍ୱର ଟ୍ରାଫିକ୍ ଫ୍ଲୋ ଦେଖି ଅନ୍ୟ ଛକରେ ଏଭଳି ଗ୍ରୀନ୍ ସାର୍ଟ ଲଗାଇବ ବୋଲି ବିଏମ୍ସି କମିଶନର କହିଛନ୍ତି। ଛକରେ ଯେଉଁ ବାଇକର୍ସ ଅଛନ୍ତି ସେମାନେ କିଛି ସମୟ ସେଠି ରହୁଛନ୍ତି, ଆଉ ଏତେ ଖରାରେ ଯେହେତୁ ସେମାନେ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ସେଡ୍ କରିବାର ଗୋଟେ ଇନୋଭେଟିଭ୍ ଷ୍ଟେପ୍ ଆମେ ନେଇଛୁ। ତ ପ୍ରାୟ 10 ଜାଗାରେ ସେଇଟା ଅଲରେଡ଼ି ହେଇସାରିଛି, ଆଉ ନେକ୍ସଟ 2-3 ଦିନ ଭିତରେ ଆଉ କିଛି ଜାଗାରେ ଆମେ ସେଇଟା କରିବୁ। ତ ଗୁଡ଼ାଏ ଷ୍ଟେପ୍ ଆମେ ନେଉଛୁ। ଆମେ ନାଗରିକମାନଙ୍କୁ ବି ଜନସାଧାରଣମାନଙ୍କୁ ବି ମୁଁ ଆହ୍ୱାନ କରିବି ଯେ ଖରାରେ ଖରା ସମୟରେ ଆପଣମାନେ ବାହାର ଯିବେ ନାହିଁ। ଯଦି ଯିବେ ଛାତା ପିନ୍ଧିକରି ଯିବେ, ଗୋଟେ ପାଣି ବୋତଲ ହାତରେ ନେଇକରି ଯିବେ, ଆଉ ସେଇ ଟାଇପ୍ର ଇନଷ୍ଟ୍ରକ୍ସନ୍ ଆମେ ଆମର ଯେଉଁ ସଫାଇ କର୍ମଚାରୀ ଆଉ ଅନ୍ୟାନ୍ୟ ସମସ୍ତେ ଅଛନ୍ତି, ସ୍ୱଚ୍ଛକର୍ମୀ ଆଉ ଫିଲ୍ଡ ଷ୍ଟାଫ୍, ସେମାନଙ୍କୁ ବି ଆମେ ଦେଇଛୁ। ଆଉ ସମସ୍ତଙ୍କୁ ଖରାର ସମୟରେ ସବୁ ପ୍ରକାରର କାମ ଇନଡୋର୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ନିର୍ବାଚନ ପୂର୍ବରୁ ଏହା ଗୋଟେ ପ୍ରହସନ। 2 ମାସ ଧରି କୁଆଡ଼େ ଥିଲେ, ଏବେ ମନେ ପଡ଼ିଲା ଟେଣ୍ଟ ବାନ୍ଧିବାକୁ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ସେପଟେ ବିଏମ୍ସି ଏ ପଦକ୍ଷେପକୁ କିଛି ଲୋକେ ସ୍ୱାଗତ କରିଥିବା ବେଳେ ପୂର୍ବରୁ ହୋଇଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଲୋକ। ଏଇଟା ନିର୍ବାଚନ ହୋଇଛି ବୋଲି ଆଗର ସୁବିଧା କରିଛନ୍ତି, ଆପଣ ବସିକରି ଚମତ୍କାର ହୋଇଛନ୍ତି ବୋଲି ଭାବନ୍ତିନି। 2018 ଇନ୍ଦୋରରେ ଆଗ ହେଲା, ମଧ୍ୟପ୍ରଦେଶରେ 6 ବର୍ଷ ତଳୁ ହେଲାଣି। ଏଠି ଆଙ୍କର ନିଦ ଭାଙ୍ଗିଛି, ଏବେ ଇଲେକ୍ସନ୍ ଅଛି ବୋଲିକି, ଇଲେକ୍ସନ୍ ପରେ ଏଇଟା ନଥିବ। କିଛି ବେଶୀ ଗୋଟେ ଚମତ୍କାର କରିଛନ୍ତି, ଆଙ୍କର ତାଙ୍କର କର୍ତ୍ତବ୍ୟ କରିବା କଥା, ଏବେ ତ ଇଲେକ୍ସନ୍ ଅଛି ବୋଲି କରିଛନ୍ତି। 2018 ମଧ୍ୟପ୍ରଦେଶରେ ସବୁ କ୍ୟାପାସିଟିରେ ହୋଇସାରିଲାଣି। ଗଛ କାଟୁଛନ୍ତି ଆଜ୍ଞା, ତାଙ୍କର କଣ୍ଟ୍ରାକ୍ଟର ଦେଇଦେଇଛନ୍ତି କାହାକୁ, ସେଥିପାଇଁ ଗଛ କାଟୁଛନ୍ତି। ଆପଣ ଦେଖନ୍ତୁ, ସେ ଯେଉଁ ଆସେମ୍ବଲି MLA କଲୋନୀରେ ଗୋଟେ ନା ଘରକୁ 6 କୋଟି ଟଙ୍କା ଦେଇ ଘର କରୁଛନ୍ତି, ସେଠି ଆଜ୍ଞା 6000 ଅଧିକ ଗଛ ଥିଲା, କାଟି ପକାଇଲେ। କେତେଟା ଗଛ ପୋତିଛନ୍ତି? ଏଠି ଗୋଟେ ଅଖା ବାନ୍ଧି ଦେଇଛନ୍ତି, ପ୍ଲାଷ୍ଟିକ୍ ଅଖା, କେମିତି ଏଇଠି କେଉଁଠି ବଡ଼ ବଡ଼ ଗଛ ଲଗେଇଲେଣି। ଆପଣ ଦେଖିବେ ସେଇପଟ ଗଛରେ କିଛି ପୁରୁଣା ଗଛ ରହିଯାଇଛି, ଯାହାକୁ ଆଙ୍କ ବାପା କି ଅଜା ଲଗେଇଥିଲେ, ଆଉ କେଉଁଠି ଗଛ ପୋତିବାର ଭୁବନେଶ୍ୱର ଦେଖୁଛନ୍ତି? ରାଜଧାନୀର ସୌନ୍ଦର୍ଯ୍ୟକରଣ ନାଁରେ ହଜାର ହଜାର ଗଛ କାଟିବେ, ଅନ୍ୟପଟେ ରାସ୍ତାରେ ପାଲ ଢାଙ୍କି ପ୍ରହସନ କରୁଛି ବିଏମ୍ସି ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଲୋକ। ବହୁତ ବଢ଼ିଆ ଲାଗୁଛି, ଟେଣ୍ଟ ହେଇଛି, ସେଥିପାଇଁ ଆମେ ଖରାରେ ଠିଆ ହେବାକୁ ବହୁତ କଷ୍ଟ ଲାଗିଥାନ୍ତା, ଛାଇ ହେଇଥିବାରୁ ବହୁତ ବଢ଼ିଆ ଲାଗୁଛି। ହଁ ହଁ, ନିଶ୍ଚୟ ନିଶ୍ଚୟ, ସିଓର ବଢ଼ିଆ ହେଇଥାନ୍ତା, ତଥାପି ଭଲ ଅଛି, କିଛି ଖରାପ ନାହିଁ, କିନ୍ତୁ ଆଗରୁ ଦରକାର ଥିଲା, ବର୍ତ୍ତମାନ ବି ହେଇଛି, ବଢ଼ିଆ। ଗୋଟେପଟେ ରାଜଧାନୀର ସୌନ୍ଦର୍ଯ୍ୟକରଣ ନାଁରେ ବିଏମ୍ସି କାଟୁଛି ଗଛ, ଅନ୍ୟପଟେ ତାତିରୁ ସୁରକ୍ଷା ପାଇଁ ବାନ୍ଧୁଛି ଟେଣ୍ଟ। ଜଳ ଛତ୍ର ପରି ଫେଲ୍ ମାରିବନି ତ ଏହି ଟେଣ୍ଟ ପ୍ରହସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।